ଆଜି ହେଉଛି 2 ତାରିଖ ଜୁଲାଇ ମାସ 2024 ମସିହା ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 11:14 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବୃଷ ରାଶିକୁ। ତିଥି ହେଉଛି ଏକାଦଶୀ, ସକାଳ 8:42 ପର୍ଯ୍ୟନ୍ତ ରହିଛି ଏକାଦଶୀ ତିଥି। ଏହାପରେ ଆସିବ ଦ୍ୱାଦଶୀ ତିଥି। ଦ୍ୱିଜୟ ନକ୍ଷତ୍ରରେ ସକାଳ 5:17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତ୍ତିକା ନକ୍ଷତ୍ରକୁ। ଦିନ 3:08-4:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ସକାଳ 5:15-7:53 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:40-12:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25-7:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:12-2:22 ମଧ୍ୟରାତ୍ର ଏହା ଏକ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ଯଦି ପୋଇ ଏବଂ ମସୁର ଡାଲି ସକାଳ 8:42 ପରେ ଖାଉନାହାନ୍ତି, 8:42 ପରେ ହେବ କ'ଣ, ଦ୍ୱାଦଶୀ ତିଥି ହେବ, ସେତେବେଳେ ଆପଣ ଯଦି ଖାଉନାହାନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଶରୀର ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଦିନ 11:14 ପରେ ବିଛା ରାଶିର ଘାତ ଚନ୍ଦ୍ର ହେବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 11:14 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର। 11:14 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏକାଦଶୀ ତିଥି ରହିଛି ସୂର୍ଯ୍ୟ ଉଦୟକୁ ସକାଳ 8:42 ପର୍ଯ୍ୟନ୍ତ ଏକାଦଶୀ ତିଥି ରହିଛି। ସକାଳ ସମୟରେ ଆପଣ ତୁଳସୀ ପତ୍ରରେ ଚନ୍ଦନ ଲଗାଇବେ। ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଯଦି ଅର୍ପଣ କରନ୍ତି ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଗୀତା ପାଠ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷରାଶି ବହୁତ କିଛି ଜିନିଷକୁ ନିଜର ଆୟତ୍ତ ଭିତରକୁ ଆଣିବାକୁ ଆଜି ଚେଷ୍ଟା କରିବେ। ସେଇଟା ଭଲରେ ହେଉ, ସେଇଟା ଜିଦିରେ ହେଉ, କାହା ଉପରେ ରାଗିକି ହେଉ, କେମିତି ପ୍ରକାରର ଭଲରେ ମନ୍ଦରେ ଏମିତି ମନ୍ଦରେ ଆଣିବାକୁ ଟିକିଏ ଚେଷ୍ଟା କରିବେନି, କାରଣ ଜିଦି ଟିକିଏ ସେମିତି ଆଜି ବଢ଼ିବ ଆପଣଙ୍କର। ଚେଷ୍ଟା କରିବେ ଭଲରେ ଭଲରେ ଗୋଟେ କେଉଁଠି ସଫ୍ଟ କର୍ଣ୍ଣର ନେଇ ଆପଣ ଜିନିଷକୁ ଅକ୍ତିଆର କରିବେ। ଆପଣଙ୍କର କଣ୍ଟ୍ରୋଲ ଭିତରକୁ ସବୁ ଜିନିଷ ଆସୁ, ଆପଣ ସବୁ ଜିନିଷ ଉପରେ ତା'ର ପ୍ରଭୁତ୍ୱ ଜାହିର କରନ୍ତୁ, ଆପଣଙ୍କ କବ୍ଜା ଭିତରକୁ ସବୁ ଆସୁ, ଏଇଟା ଆପଣଙ୍କର ଫାଷ୍ଟ ପ୍ରାୟୋରିଟି। ଏମିତି ମନ ଭିତରେ ଆସିବ, କିନ୍ତୁ ଚେଷ୍ଟା କରିବେ ଭଲରେ ଭଲରେ, ଯଦି ବହୁତ ଭଲରେ ମନ ଦେଇ ଖୁସିର ଜିନିଷକୁ ଗ୍ରହଣ କରନ୍ତି ଲଙ୍ଗ୍ ଟର୍ମରେ ଯିବ। ତେଣୁ ସେମିତି ଭାବରେ ଚେଷ୍ଟା କରିବେ ଆଣିବା ପାଇଁ। ଛୋଟ ପିଲାମାନଙ୍କର ଜିଦି ଆଜି ବହୁତ ବଢ଼ିବ, ପାଠପଢ଼ା ପ୍ରତି ଆଗ୍ରହ ଯେତିକି ହେବ ସାଠରେ ଆଗ୍ରହ ବେଶୀ ହେବ। ସାଠ ମାନେ ପାଠକୁ ଛାଡ଼ିଦେବେ, ଗୋଟେ ଜିନିଷରେ ଖେଳରେ ଦେବେ, ଏମିତି ହିସାବରେ ଦେବେ। କିନ୍ତୁ ଯେଉଁମାନେ ପ୍ରଫେସନାଲ କୌଣସି କାର୍ଯ୍ୟ କରୁଛନ୍ତି, ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତା ସହିତ ତାଙ୍କର କାର୍ଯ୍ୟ ହେଲା ଭଲ ପେଣ୍ଟିଂ କରିବା ଏବଂ ତା ଉପରେ ତାଙ୍କର ବିଜନେସ୍ ଅଛି, ଏଠିକି ବହୁତ ଜିନିଷକୁ ଦେଖିବା। ଯଦି ପାଠପଢ଼ା ସହିତ ଅଲଗା କିଛି ଆକ୍ଟିଭିଟିଜ୍ ଅଛି ଏବଂ ସେଥିରେ ତାଙ୍କର ଇନକମ୍ର ସୋର୍ସ ଅଛି, ବୟସ ଯାହା ହଉ ସେଥିରେ କିଛି ନାହିଁ, ଷ୍ଟୁଡେଣ୍ଟ ସହିତ ଯଦି ଇନକମ୍ ସୋର୍ସ ଅଛି ତେବେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଇନକମ୍ ସୋର୍ସ ବହୁତ ଅଧିକ ଭଲ ଭାବରେ ବଢ଼ିବ। ଆଜି ଆପଣଙ୍କର ବ୍ୟାଙ୍କ ଯିବେ, ଲୋନ୍ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କର ହୋଇଯିବ, କୌଣସି ଜାଗାରେ ଟଙ୍କା ନେବା ଦେବାର କାରବାର ଯଦି ଅଛି ସେଇଟା ଆଜି ଆପଣଙ୍କର ହୋଇବ, ଏସବୁ ଆପଣଙ୍କର ବହୁତ ଭଲ ହେବ। ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ, ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଏସବୁ ହେବ। ସେକେଣ୍ଡ ହାଫ୍ରେ ନା ଆପଣ ଚାହିଁବେ କାହାକୁ କଣ୍ଟ୍ରୋଲ ଆଣିବା ପାଇଁ, ନା କିଏ ଚାହିଁବ ଆପଣଙ୍କୁ କଣ୍ଟ୍ରୋଲ ଆଣିବା ପାଇଁ, ସେସବୁ ଜିନିଷ ହେବନି। ସେକେଣ୍ଡ ହାଫ୍ରେ ଆପଣଙ୍କର ଘର ଭିତରର କାର୍ଯ୍ୟ ଗୁଡ଼ା କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଡେ ଟୁ ଡେ ଲାଇଫ୍ର ବ୍ୟାଙ୍କ ଯିବା, କୌଣସି ଜାଗାରେ ଆପଣଙ୍କର ଇନଭେଷ୍ଟ କରିଛନ୍ତି ସେଠୁ କେମିତି ଆପଣଙ୍କର ରିଟର୍ନ ଆସିବ, ଆପଣଙ୍କର ଫ୍ୟାମିଲି ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବନେଇବେ, ଖାଦ୍ୟ ଖାଇବା, ହୋଟେଲ ବିଜନେସ୍ରେ ଯଦି ଅଛନ୍ତି ତା ଉପରେ ବେଶୀ ଗୁରୁତ୍ୱ ଦେବା, ଏସବୁ ବହୁତ ଅଧିକ ଆପଣଙ୍କର ସେକେଣ୍ଡ ହାଫ୍ ବେଳକୁ ରହିଯିବ। କୌଣସି ଏକ ଟଙ୍କା କାରବାରରେ ବହୁତ ହେଭି ଆମାଉଣ୍ଟର ଲସ୍ ହୋଇପାରେ, ବହୁତ ହେଭି ହେଭି ଆମାଉଣ୍ଟ ଆପଣଙ୍କ ପାଖକୁ ଆସିପାରେ, ଏମିତି ନାହିଁ କି ଆସିବ, କାରଣ କିଛି କିଛି ସମ୍ପତ୍ତି ଆସିବ କିଛି ଯିବ, ଦେଖି ଚାହିଁ କାରବାର କରିବେ। ଆସୁ ଠିକ୍ ଅଛି, ନ ଯାଉ ସେଇଟା ନା ଠିକ୍ ନା, କେମିତି ନଯିବ ତା ଉପରେ ଆପଣ ଫୋକସ୍ କରିବେ। ଯେଉଁମାନେ ସବୁ ଟ୍ରେଡିଂରେ ସବୁ ଟଙ୍କା ଲଗାଉଛନ୍ତି, କାରବାର କରୁଛନ୍ତି, ଦେଖି ଚାହିଁକି ଦିମାଗକୁ ଲଗାଇକି ଆପଣ ତା ଉପରେ କାର୍ଯ୍ୟ କରିବେ, ଲସ୍ର ସମ୍ଭାବନା ମଧ୍ୟ ରହିଛି, ପ୍ରଫିଟ୍ ରହିଛି, କିନ୍ତୁ ଟାଇମ୍ ଯାହା ଯେମିତି କରିବା କଥା ସେମିତି କରିକି ଟାଇମ୍ ଦିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖଜିର କୋଳି ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି
ଫାଷ୍ଟ ହାଫ୍ରେ ଆପଣଙ୍କର ଖର୍ଚ୍ଚଟା ଟିକେ ଅଧିକ ବଢ଼ିବ, ମନଟା ବହୁତ ଅଶାନ୍ତ ରହିବ, ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ରହିବ, ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ ଇସ୍ୟୁ ହୋଇପାରେ, ଛୋଟ ଛୋଟ କଥାରେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ, ମନ ଭିତରେ ବହୁତ କିଛି ଡାଉଟ୍ ମଧ୍ୟ ଆସିବ, ଚୋରିର ସମ୍ଭାବନା ରହିଛି, ସକାଳର ଖାଦ୍ୟ ଭଲ ଭାବରେ ଖାଇପାରିବେନି, ମନରେ କଷ୍ଟ ଆସିବ, ପାରିବାରିକ ଚିନ୍ତା ସମସ୍ୟା ଲାଗି ରହିବ, ବ୍ୟବସାୟକୁ ନେଇ ଲସ୍ ଆସିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ମର୍ଣ୍ଣିଂର ଯେଉଁ ଫାଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଭାରି ବିରକ୍ତିଦାୟକ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ସମସ୍ୟାଯୁକ୍ତ ରହିବ, ବହୁତ ଅପ୍ସ ଆଣ୍ଡ ଡାଉନ୍କୁ ଆପଣ ଦେଖିବେ, ଗ୍ରାଫ ଭଳି ଲାଇଫ୍ ରହିବ, ଖୁସି ମନ ଭିତରେ ଆସିବ ନାହିଁ, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ କିଛି ପରିବର୍ତ୍ତନ ଆସିବ, କିଛି ଚିନ୍ତା ଆସିବ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ମନ ଭିତରର ଡାଉଟ୍ କ୍ଲିୟର ହେବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ପରିବର୍ତ୍ତନ ଆସିବ, ମନରେ ଖୁସି ଆସିବ, ଅପ୍ରୀତିକର ପରିସ୍ଥିତିରୁ ଆପଣ ବାହାରି ଆସିବେ, ଖାଦ୍ୟ ବ୍ୟବସାୟ ବାଣିଜ୍ୟ ସ୍କୁଲ ଶିକ୍ଷା ସ୍ୱାସ୍ଥ୍ୟ ଯାହା ଯେଉଁଥିରେ ଯିଏ ଯେଉଁଥିରେ କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ତାଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ, ମନ ଭିତରେ ଶୁଭ ଚିନ୍ତା ଆସିବ, ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ବିଦେଶ ଯିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସନ୍ତାନ ସୁଖ ମିଳିବ, ମନ ଭିତରର ମାର୍ଜିତ ହେବ, ସୁନ୍ଦର ବାଣୀକୁ ଆପଣ ଅନ୍ୟ ପାଖରେ ପରଶିବେ, ତାଙ୍କଠାରୁ ମଧ୍ୟ ସୁନ୍ଦର କଥା ଶୁଣିବେ, ଦିନ ବହୁତ ଭଲ ଅଛି। କିନ୍ତୁ ସେକେଣ୍ଡ ହାଫ୍ରେ 12 ପର୍ଯ୍ୟନ୍ତ ଜଗିକି ରହିବେ, 12 ଭିତରେ ଚୋରି ହେବାର, ଗାଡ଼ିକୁ ଏମିତି ରଖିଦେଇକି ଯିବେନି, ଗାଡ଼ିକି ନେଇଯିବ, ମୋବାଇଲଟାକୁ ଦେଖୁଥିବେ, ମୋବାଇଲଟାକୁ ଠିକ୍ କେୟାରଫୁଲି ରଖିବେ, ହ୍ୟାଣ୍ଡେଲ କରିବେ, ଆପଣଙ୍କର ୱାଲେଟ୍ ହେଲା, ଆପଣଙ୍କର ଯେଉଁ ଗହଣା ସୁନା ଲଗାଇଛନ୍ତି, ମର୍ଣ୍ଣିଂ ୱାର୍କ କରୁଥିବେ, ପ୍ରୋବ୍ଲେମ୍ ଅଛି ପରା ଆଜି 12 ପର୍ଯ୍ୟନ୍ତ, ତେଣୁ ନିଜକୁ ସତର୍କ କରି ରଖିବେ, କିଛି ଚୋରି ନ ହେଉ, କିଛି ନ ହଜିଯାଉ, କିଛି ରିଲେସନ୍ ବ୍ରେକଅପ୍ ନ ହେଉ, କୌଣସି ଜିନିଷରେ ଆମେ ଲସ୍ରେ ନ ପଡ଼ନ୍ତୁ, ସେଥିପାଇଁ ନିଜକୁ ଠିକ୍ ଭାବରେ ଦେଖିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ପରିବାରର କେୟାର ନେବେ, ନିଜକୁ ଭଲ ପାଇବେ 12 ପର୍ଯ୍ୟନ୍ତ। ତାପରେ ଆପଣଙ୍କ ଲକ୍ ଆପଣଙ୍କ ସାଥିରେ ରହିବ, 12 ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କୁ ସାଥ ଦେବ, ତେଣୁ ନିଜକୁ ନିଜେ ଦେଖିବାକୁ ପଡ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6-50% ଭାଗ୍ୟ ଆପଣଙ୍କ ସହିତ ରହିଛି, ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି ଫାଷ୍ଟ ହାଫ୍ରେ ଆପଣ ବହୁତ କିଛି କାର୍ଯ୍ୟ ଆଜି ଦିନର ବହୁତ ପ୍ଲାନ୍ ବନେଇବେ, 12 ଏଠିକି ଯିବି, 1 ଏଠିକି ଯିବି, ସନ୍ଧ୍ୟାରେ ଏଠିକି ଯିବି, ରାତିର ଡିନର ପର୍ଯ୍ୟନ୍ତ ଆପଣଙ୍କର ସବୁ ପ୍ରକାରର ପ୍ଲାନ୍ ହୋଇଥିବ, ଆଉ ଖୁସି ମଧ୍ୟ ଆପଣ ବହୁତ ରହିବେ, କିଛି ଗୋଟେ ଖୁସି ଆପଣଙ୍କୁ ଆଜି ମାନେ କ'ଣ ଗୋଟେ ଖୁସି ଆଜି ଆପଣ ଏତେ ରହିବେ, ଯେଉଁଥିରେ କି ସେକେଣ୍ଡ ହାଫ୍କୁ ନେଇ ଆପଣ ଆଜି ଖୁସି ରହିବେ, ଫାଷ୍ଟ ହାଫ୍ରେ ପ୍ଲାନ୍ ବନେଇବେ ସେକେଣ୍ଡ ହାଫ୍ରେ ଖୁସି ରହିବା ପାଇଁ, କେଉଁଠିକି ଯିବେ, କାହାକୁ ଦେଖା କରିବେ, କେଉଁଠି ସପିଂ କରିବେ, କେଉଁଠି କ'ଣ ଖାଇବେ, କେଉଁଠି ବୁଲିବାକୁ ଯିବେ, କ'ଣ ସବୁ ଭାବିବେ, ଏସବୁ ଭାବିବାର ଖୁସିଟା ଆସିବ, ପାଠ ଭଲ ପାଠ ପଢ଼ିବେ, ସ୍କୁଲ କଲେଜର ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଖାଦ୍ୟ ଭଲ ମିଳିବ, ସବୁ ଭଲ ରହିବ। ଗୋଟେ ପ୍ରୋବ୍ଲେମ୍ କ'ଣ କି, ଯେତେବେଳେ ଆପଣଙ୍କର ଯେଉଁ ପ୍ଲାନ୍ଟା କରିଛନ୍ତି ସେକେଣ୍ଡ ହାଫ୍ ପାଇଁ, ଏଇଟା 12 ପରେ ସେ ପ୍ଲାନ୍ରେ ଆଉ କାର୍ଯ୍ୟ ଦେବନି, କ'ଣ ଆପଣ କହିଥିବେ କାହାକୁ ଦେଖା କରିବାକୁ, ସେ କହିବେ ନାଇଁ ଦେଖା ହୋଇପାରିବନି, କେତେ କଷ୍ଟ ଲାଗିବ, କ'ଣ କିଏ ଆପଣଙ୍କର କଥାରେ ରାଜି ହୋଇଥିବେ, ହଁ ଏଇଟାକୁ କିଛି ଗୋଟେ ପେ କରିବା ପାଇଁ, ସେକେଣ୍ଡ ହାଫ୍ରେ ରାଜି ହେବେନି, କେତେ କଷ୍ଟ ଲାଗିବ, ତ ଏକ୍ଜାକ୍ଟଲି ସେମିତି ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ଆପଣଙ୍କର ମନକୁ ଭାଙ୍ଗିଲା ଭଳିଆ କଥା କିଏ କହିବେ, ଆପଣଙ୍କର ଜିନିଷ ହଜିଗଲା ହଜିଯିବାର ଚାନ୍ସ ବହୁତ ଅଧିକ ରହିଛି, ଚୋରିର ରହିଛି, ଠକାମିର ଶିକାର ହୋଇପାରନ୍ତି, ବହୁତ ଲେଟ୍ରେ ଆପଣ ଗାଡ଼ି ପାଖକୁ ଯିବେନି, ମାନେ କେଉଁଠିକି ଫ୍ଲାଇଟ୍ ଟ୍ରେନ୍ ଯିବାର ଅଛି ମିସ୍ କରିବେନି, ଆପଣଙ୍କୁ ଆପଣଙ୍କର ବନ୍ଧୁଙ୍କର ସହଯୋଗଟା ଯେମିତି ଭାବରେ ମିଳିବ ତା ଉପରେ ଆପଣ ଫୋକସ୍ କରିବେ, ଆପଣଙ୍କୁ ଆପଣଙ୍କର କାର୍ଯ୍ୟଟା କେମିତି ଠିକ୍ ରହିବ ତା ଉପରେ ଫୋକସ୍ କରିବେ, ଆପଣଙ୍କୁ ଆପଣଙ୍କର ମନର କଥାଟା ଯେମିତି ଯେଉଁଠି ଜାଗାରେ କରୁଛନ୍ତି ସେଇଟା କେମିତି ଠିକ୍ ରହିବ ତା ଉପରେ ଫୋକସ୍ କରିବେ, ଅଯଥା କଥାରେ ବିଲକୁଲ ମନ ଦେବେନି, ଧାଁ ଧୌଡ଼ ବହୁତ ଅଧିକ ରହିଛି, ମିଟିଂ ସକ୍ସେସ୍ ହେବନି, କାର୍ଯ୍ୟରେ ବାଧା ଆସିବ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସମସ୍ୟାଯୁକ୍ତ ରହିଛି, ବିଜନେସ୍ରେ କିଛି ଲସ୍ ହୋଇପାରେ, କ୍ୟାରିୟର ସେକ୍ଟରରେ ପ୍ରୋବ୍ଲେମ୍, ଧନ ନଷ୍ଟ, ପାରିବାରିକ ଅଶାନ୍ତି, ଏମିତି ବିଭିନ୍ନ ପ୍ରକାର ଚିନ୍ତା ଲାଗି ରହିବ, ତେଣୁ ଯାହା ସବୁ ପ୍ଲାନ୍ କରୁଛନ୍ତି ଯେମିତି ଏମିତି ଭାବରେ ଆଶା ବେଶୀ କିଛି ରଖିବେନି, ନହେଲେ ବହୁତ ପ୍ଲାନ୍ କରିବେ ସେକେଣ୍ଡ ହାଫ୍ରେ, ନହେଲେ ମନ କଷ୍ଟ ହେବ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5-50% ଭାଗ୍ୟ ଆପଣଙ୍କ ସହିତ ରହିଛି, ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ଆଜି ଆପଣଙ୍କର କ୍ୟାରିୟରରେ 4 ଚାନ୍ଦ ଲାଗିବ, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ, ଏକ ସ୍ୱତନ୍ତ୍ର ପରିଚୟ ଆଜି ଆପଣ ସାଉଁଟିବେ, ଏକ ସ୍ୱତନ୍ତ୍ର ପରିଚୟ ଆପଣ ପାଇବେ, ମନ ଏତେ ଖୁସି ରହିବ ଯେ କହିଲେ ନ ସରେ,
କର୍ମକ୍ଷେତ୍ରରେ ଆଜି ଏତେ ଉନ୍ନତି, ନୂଆ ଜବ୍ ଆପଣଙ୍କୁ ମିଳିପାରେ, ନୂତନ ଭାବରେ ଆପଣଙ୍କର ପରିଶ୍ରମର ଫଳ ମିଳିବ, ଆପଣଙ୍କୁ ବହୁ ଜାଗାରେ ପ୍ରଶଂସା, ଖୁସି, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, ମନ ବହୁତ ଖୁସି ରହିବ। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଲଟରେ ଯେଉଁ ପାଇଲଟ ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ମେଡ଼ିସିନ ତିଆରି କରୁଛନ୍ତି, କ'ଣ ଗୋଟେ ନୂଆ ଜିନିଷ କରିବେ, କ'ଣ ଗୋଟେ କାର୍ଯ୍ୟ କରିବେ ଯେଉଁଥିରେ କି ଆପଣଙ୍କର ନାଁଟା ପବ୍ଲିକକୁ ଆସିବ, ଟିଭି ମିଡ଼ିଆରେ ଆପଣଙ୍କ ନାଁ ପ୍ରଚାର ପ୍ରସାର ହେବ, ଆପଣଙ୍କୁ ବହୁତ ଲୋକ ଜାଣିବେ, ଏମିତି ସବୁ ରହିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଧନ ମିଳିବ, ଆପଣଙ୍କୁ ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ, ବହୁତ ଭଲ ସୁନ୍ଦର ଭଲ ପାଇବା ମିଳିବ, ଆପଣଙ୍କୁ ଲୋକ ସମ୍ପର୍କ ମିଳିବ, ଯେଉଁ ଜାଗାକୁ ଯିବେ ଲାଇମ୍ଲାଇଟ୍ରେ ରହିବେ, ଯେଉଁ ଜାଗାକୁ ଯିବେ ଭଲ ପାଇବା ମିଳିବ, ଯେଉଁ ଜାଗାକୁ ଯିବେ କେବଳ ଖୁସି ହିଁ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଶାନ୍ତି ଆସିବ, ଅର୍ଥ ଆସିବ, ବହୁତ ପୁରୁଣା କଥାର କିଛି ଗୋଟେ ସମାଧାନ ହେଇପାରୁନଥିଲା ତାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଶତ ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି, ଅତର ଡାହାଣ ହାତ ପାପୁଲିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟ ସାଥ ଦେବ, ମନ ମଧ୍ୟ ଖୁସି ରହିବ, ପୂଜାପାଠ ବହୁତ ଭଲ ଭାବରେ କରିବେ, ଯାହା ସହିତ କଥା ହେବେ ତା ହୃଦୟକୁ ମଧ୍ୟ କିଣିନେବେ, ମନ ଭିତରେ ବହୁତ ସାରା ଆନନ୍ଦ ଉଲ୍ଲାସ ମଧ୍ୟ ରହିବ, କିଛି ନୂଆ ଜିନିଷକୁ ଆପଣ ପାଇବେ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି କିମ୍ବା ବନ୍ଧନମୁକ୍ତ ମଧ୍ୟ ହୋଇପାରନ୍ତି, ଖୁସିରେ ପାଦ ଆଜି ମାଟିରେ ରହିବନି, ଏତେ ଖୁସି କାହାର ବି ନଜର ନ ଲାଗୁ, ପ୍ରମୋସନ ହୋଇପାରେ, ନୂଆ ଜବ୍ର ଅଫର୍ ମିଳିପାରେ, ଖୁସି ଆନନ୍ଦ ଭିତରେ ଦିନ କଟିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପିଲାମାନଙ୍କର ପାଠପଢ଼ା ଭଲ ହେବ, ରିଆଲିଟି ଶୋରେ ଆସିଛନ୍ତି ଆପଣଙ୍କ ପାଇଁ ଅପରଚ୍ୟୁନିଟି ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ରହିଯିବେ, ଷ୍ଟୁଡେଣ୍ଟମାନେ ତାଙ୍କ ପାଠପଢ଼ାରେ ବହୁତ ବିଜି ରହିଯିବେ, ଯେଉଁମାନେ ତାଙ୍କର ପିଲାମାନଙ୍କୁ ନେଇ କେଉଁମାନେ ବିଜି ରହିଯିବେ, କେଉଁମାନେ ଘର କାର୍ଯ୍ୟରେ ବିଜି ରହିଯିବେ, କୌଣସି ଏକ ନୂତନ କାର୍ଯ୍ୟକୁ ପାଇବା ପାଇଁ ଯଦି ଆପଣ ଚିନ୍ତା କରୁଥିଲେ ସେଥିରେ ମଧ୍ୟ ଆପଣ ପାଇପାରିବେ, ମନ ଭିତରେ ଢେର ସାରା ଖୁସି ଆସିବ, ଢେର ସାରା ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। ଶତ ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି, ଆଜି ସ୍ନାନ ଜଳରେ ସାମାନ୍ୟ ଟିକେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟାରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ ମଧ୍ୟ ଦେଖାଦେବ, କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଆଗ୍ରହ ହେବ କିନ୍ତୁ ଜିନିଷକୁ ପାଇପାରିବେ ନାହିଁ, ମନ ଭିତରେ ଭୟ ଲାଗି ରହିବ, ମନ ଭିତରେ କଷ୍ଟ ଲାଗି ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ସମସ୍ୟା, ଏସବୁ ଜିନିଷ ଆଜି ଲାଗି ରହିବ, ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ଗାଡ଼ି ଧୀରେ ଚଲାଇବେ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି, ଅଚାନକ ଭାବରେ ଶରୀରରେ କୌଣସି ଜାଗାରେ କ୍ଷତ ମଧ୍ୟ ଲାଗିଯାଇପାରେ, ଗାଡ଼ି ଧୀରେ ଚଲାଇବେ, ଆଗରେ ଯେମିତି ଗୋମାତା, ଷଣ୍ଢ, କୁକୁର, ବିରାଡ଼ି ସବୁ କେହି ଗାଡ଼ି ସହିତ ଟକ୍କର ଦେଇପାରନ୍ତି କିମ୍ବା ଆପଣଙ୍କ ଗାଡ଼ି ଆଉ କେଉଁ ଗାଡ଼ିକୁ ଟକ୍କର ଦେଇପାରେ, ସେଥିପାଇଁ ଗାଡ଼ିକୁ ପୁରା ଧୀରେ ଧୀରେ ଚଲାଇବେ, ସେଇଟା NH ହେଉ କି କୌଣସି ସର୍ଭିସ ରୋଡ଼ ହେଉ, ଆପଣ ଧୀରେ ଗାଡ଼ି ଚଲାଇବେ, ଆପଣଙ୍କର ନିଜର କେୟାର ନେବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନରୁ କଷ୍ଟ ଦୂର ହୋଇଯିବ, ଧୀରେ ଧୀରେ ସମସ୍ୟାର ସମାଧାନ ହେବ, ସନ୍ଧ୍ୟା ସମୟରେ ପୂଜାପାଠ, ଭଗବାନଙ୍କ ଦର୍ଶନ, ଇଏ ବହୁତ ଖୁସି ରହିବ, ମନରେ ଥିବା କଷ୍ଟ ଆପଣଙ୍କର ଦୂରେଇଯିବ, ମନ ଭିତରେ ଯେଉଁ ସମସ୍ୟା ଥିଲା ତାହା ମଧ୍ୟ ଦୂରେଇଯିବ, ଅନେକ ଗୋଟିଏ ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି, ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି, ଆଜି ଚିନ୍ତା ବହୁତ ବଢ଼ିବ, ଆପଣଙ୍କର ଡେଲି ଇନକମ୍ ଆଜି ବହୁତ ଭଲ ହେବ, ସବୁଦିନ ଯେମିତି ହୁଏ ତାଠୁ ଆଜି ଇନକମ୍ ଭଲ ହେବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିବ, ଫାର୍ଷ୍ଟ ହାଫ୍ରେ ଇଏ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ ବହୁତ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ଆସିବ, ଫାର୍ଷ୍ଟ ହାଫ୍ଟା ଆପଣଙ୍କର କ୍ୟାରିୟର ଭଲ ରହିବ କିନ୍ତୁ ସେକେଣ୍ଡ ହାଫ୍ରେ ସେ ବାଧା ଆସିବ, ସମସ୍ୟା ରହିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ମନ ଦୁଃଖ ହେଲା ଭଳି କଥା କହିବେ, ଆପଣ ଯେତେ ଭଲ କାର୍ଯ୍ୟ କଲେ ବି ଆପଣଙ୍କୁ ବା ବା ପ୍ରଶଂସା କେହି ଦେବେନି, ବା ଆଜି ଆପଣ କାହାଠୁ ଆଶା ବି କରନ୍ତୁନି, କ'ଣ ଦରକାର ଅଛି, ନିଜର କାର୍ଯ୍ୟ ନିଜର ଡ୍ୟୁଟି ଉପରେ ଧ୍ୟାନ ରଖିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ, ଆଜି ବାହାର କଥାରେ ବିଲକୁଲ ବି ମନ ଦେବେନି, ଆଜି ଆପଣଙ୍କର ନା
ମାନେ ଆପଣ ତ ଅନ୍ୟକୁ ବହୁତ ଇଜିରେ ଗ୍ରହଣ କରିନେବେ, କିନ୍ତୁ ଆପଣଙ୍କ ପ୍ରତି ଛଳନା ହୋଇପାରେ ଆଜି, ବୁଝିହେଉଛି ତ? ତେଣୁ କାହିଁ ଛଳନା ଭିତରେ ବସିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆଖିରେ ଲୁହ ଆଜି ବିଲକୁଲ ଆଣିବେନି, ବହୁତ କିଛି ଭାବିବେନି, ବହୁତ ଟେନସନ୍ ନେବେନି। ଆପଣଙ୍କର ଦେହ ଠିକ୍ ରହିବ କି ସମୟ ତ ଟିକେ ଖରାପ ରହିଛି, ସେକେଣ୍ଡ ହାଫ୍ ପରେ ନିଜକୁ ଅଲଗା କରିଦେବେ, ମାନେ ନିଜ କାର୍ଯ୍ୟକୁ ଫୋକସ୍ କରିବେ, ଯେଉଁଟାକି ହାତେ ମାପି ଚାଖଣ୍ଡରେ ଚାରି ଆଙ୍ଗୁଳିରେ ଚାଲବୁଲ କରିବେ। କାରଣ ଆପଣଙ୍କ ଉପରେ କିଏ ପ୍ରୋବ୍ଲେମ୍ କରିଦେଇପାରନ୍ତି, ବ୍ୟାଙ୍କର ପ୍ରୋବ୍ଲେମ୍ ଆସିପାରେ, ଲୋନ୍ର ସମସ୍ୟା ଆସିବ, ଟ୍ୟାକ୍ସର ସମସ୍ୟା ଆସିବ, ଭିଜା ପାସପୋର୍ଟର ସମସ୍ୟା ଆସିବ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ଟେନସନ୍ ଆସିବ ଆପଣଙ୍କ ପାଖକୁ, ଆପଣଙ୍କ ଉପରେ କାହାର ନଜର ରହିପାରେ, ଆପଣଙ୍କର କାର୍ଯ୍ୟକଳାପ ଉପରେ କାହାର ନଜର ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛାରାଶି, ମନ ତ ଆଜି ଆପଣଙ୍କର ହାଲକା ହୋଇଯିବ, ଶତ୍ରୁ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ଟେନସନ୍ ଭିତରେ ଆପଣ ରହିପାରନ୍ତି। ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ, କୌଣସି ଏକ ଘଟଣାର ପୁନରାବୃତ୍ତି ହୋଇପାରେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ପରିଶ୍ରମ ବହୁତ ଅଧିକ ରହିଛି, ମନ ଆଜି ଉଦାସ ରହିବ, ଅର୍ଥହାନି ଏବଂ ମାନସିକ କଷ୍ଟର ଚିନ୍ତା ମଧ୍ୟ ଆପଣଙ୍କ ଉପରେ ଲାଗିପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ରହିବେ, ହସିବେ, ଅନ୍ୟକୁ ହସାଇବେ, ନିଜେ ଖାଇବେ, ଅନ୍ୟକୁ ଖୁଆଇବେ, ନିଜର ଦୁଃଖକୁ ବୁଝିବେ, ଅନ୍ୟର ଦୁଃଖକୁ ବୁଝିବେ, ନିଜ କଥା ବୁଝିବେ, ଅନ୍ୟ କଥା ବୁଝିବେ, ଯେ ଏକା ନାହିଁ, ମାନେ ଆପଣ ସମାଜସେବା କାର୍ଯ୍ୟ କରିବେ। କୌଣସି ଏକ ନୂତନ ଜିନିଷର ପୁନରାବୃତ୍ତି ହୋଇପାରେ, କୌଣସି ଏକ ଜିନିଷକୁ ଆପଣ ବହୁତ ମନ ଧ୍ୟାନ ଦେଇ ଚାହୁଁଥିଲେ, ଏଇଟା କେମିତି ଗୋଟେ ବୁଝାଇ ଦେଉଛି। ଆପଣ ଗୋଟେ ଘର କରୁଛନ୍ତି, ଘରଟା କମ୍ପ୍ଲିଟ୍ ହେଲା ପରେ କେତେ ଖୁସି, ଆଜି ଦିନଟା ସେ ଫାଷ୍ଟ ହାଫ୍ଟା ସେମିତି ଆପଣଙ୍କ ପାଇଁ ଅଛି। ଯେଉଁ ପରିଶ୍ରମ କରିଛନ୍ତି ତା'ର ରେଜଲ୍ଟ ଆପଣଙ୍କୁ ଆଜି ମିଳିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ପରିଶ୍ରମ ବହୁତ ଅଧିକ ପଡ଼ିବ, ଆପଣଙ୍କର ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍କୁ ଜଗିବେ, ଫାଷ୍ଟ ହାଫ୍ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଶତ୍ରୁ ପୀଡ଼ା, ମାନସିକ କଷ୍ଟ ଏସବୁ ଦେଖାଦେଇପାରେ। ଶୁଭରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସାଙ୍ଗ ସାଥୀ, ବନ୍ଧୁ, ପଡ଼ୋଶୀ, କର୍ମଚାରୀ ସମସ୍ତେ ଆଜି ଆପଣଙ୍କୁ ଓଭରାଲ୍ ଟୋଟାଲ୍ ଯେତେ ସମ୍ପର୍କରେ ଆପଣ ଅଛନ୍ତି ସବୁ ସମ୍ପର୍କ ଆଜି ଆପଣଙ୍କୁ ଭଲ ପାଇବେ, ସବୁ ସମ୍ପର୍କରେ ଆପଣ ବାନ୍ଧି ହୋଇଯିବେ, ମନରେ ଢେର ସାରା ଖୁସି ମଧ୍ୟ ଆସିବ। ସ୍ଥାନ ପରିବର୍ତ୍ତନ, ଘର ପରିବର୍ତ୍ତନ, ଗାଡ଼ିର ପରିବର୍ତ୍ତନ, ବନ୍ଧୁ ସହଯୋଗ, ମାଆଙ୍କ ସହିତ ବେଶୀ ସମୟ ବୁଲାବୁଲି କରିବା, ଇଏ ଆପଣଙ୍କୁ ଫାଷ୍ଟ ହାଫ୍ରେ ଅପେକ୍ଷା କରିଛି। ସେକେଣ୍ଡ ହାଫ୍ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ଭଲ ରହିବ, ନୂତନ ଜିନିଷକୁ ଆପଣ ଫେରିପାଇବେ, କର୍ମକ୍ଷେତ୍ରରେ ସଫଳତା ମିଳିବ। IT ସେକ୍ଟରରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମନ ଶାନ୍ତ, ମନ ଖୁସି, ମନରେ ଆନନ୍ଦ, ଭରପୁର ଖୁସି, ଭରପୁର ଆନନ୍ଦ, ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ନୂଆ ଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଅର୍ଡ଼ର କରିପାରନ୍ତି, ଅନଲାଇନ୍ ସପିଂ କରିପାରନ୍ତି ବା ଡାଇରେକ୍ଟ ଯାଇ କିଣିପାରନ୍ତି, ଅଫ୍ଲାଇନ୍ରେ ମଧ୍ୟ କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ, ସାହସ ପରାକ୍ରମ ବହୁତ ଅଧିକ ବଢ଼ିବ, ଭାତୃବିବାଦ କିଛି ଦେଖାଦେଇପାରେ, କଲିଗ୍ମାନଙ୍କ ସହିତ ଯୁକ୍ତିତର୍କରୁ ନିଜକୁ ଆବର୍ତ୍ତ ରଖିବେ। ସେକେଣ୍ଡ ହାଫ୍ରେ ବୁଲାବୁଲି ଆପଣଙ୍କର ବହୁତ ହେବ, ଆପଣଙ୍କର ଗାଡ଼ିକୁ ନେଇ ମଧ୍ୟ କିଛି ଚିନ୍ତା ଆପଣଙ୍କର ବଢ଼ିପାରେ, ଗାଡ଼ି ଲୋନ୍ ସାଙ୍କ୍ସନ୍ ହୋଇପାରେ ବା ଗାଡ଼ିର ଲୋନ୍ କ୍ଲିୟର ହୋଇପାରେ, ଘର ପାଇଁ ଲୋନ୍ ମିଳିପାରେ ବା ଘର ଲୋନ୍ କ୍ଲିୟର ହୋଇପାରେ। ପୋଲିସ ମାନଙ୍କ ପାଇଁ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଯେଉଁମାନେ ବର୍ଡ଼ରରେ ଅଛନ୍ତି ସତର୍କ ରହିବେ। ଶୁଭରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଖାଦ୍ୟକୁ ନେଇ ଚିନ୍ତା ରହିବ, ବେଶୀ ରାଗ ଖାଦ୍ୟ, ଲଙ୍କା, ରେଡ୍ ଖାଦ୍ୟ, ଲାଲ ଲଙ୍କା ଖାଇବେନି, ତାଳକୁ ଉଠିବ, କାଶ ହୋଇଯିବ, ବାନ୍ତି ହୋଇଯିବ, ଛୋଟ ପିଲାଙ୍କୁ ରାଗ ଦେବେନି ଆଜି, ତେଲ ମସଲା ଅଧିକ ଖାଇବେନି ଆଜି, ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆଜି ବିଗାଡ଼ି ଦେବ, ସ୍ୱାସ୍ଥ୍ୟକୁ ଖରାପ କରିନେବ ଆଜି। ଆପଣଙ୍କର ବାଣୀ ପ୍ରଭାବିତ ରହିବ, କୌଣସି ଏକ କାର୍ଯ୍ୟରେ କଥାବାର୍ତ୍ତାକୁ
ଠିକ୍ ଭାବରେ କରିକି ରଖିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲାବୁଲି ବହୁତ ଭଲ ହେବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ମିଳିବ, ପୂଜା ପାଠ ଧାର୍ମିକ କାର୍ଯ୍ୟରେ ମନ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ।